ମୁଁ ଏଇ ଚକିଶ୍ରେଣୀ କେନ୍ଦ୍ରର ଗୁରୁ ଭାଇ ମହାଲକ୍ଷ୍ମୀ ସତ୍ସଙ୍ଗ କେନ୍ଦ୍ର ଚକିଶ୍ରେଣୀ ଶାଖା। ଏଠି ଆମର ଆଜି ବାର୍ଷିକ ସତ୍ସଙ୍ଗ ଅନୁଷ୍ଠାନ ହେଉଛି, ଚଉଦ ବାର୍ଷିକ ସତ୍ସଙ୍ଗ। ପ୍ରତିବର୍ଷ ଭଳି ଆଜି ଏଇ ସତ୍ସଙ୍ଗ ଆନୁକୂଲ୍ୟଟା ଆମର ପ୍ରତ୍ୟେକ ଭାଇ ଓ ମାଆମାନେ ମିଶିକି କରୁଛନ୍ତି, ଆଉ ପ୍ରତ୍ୟେକ ଘର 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 ବୁଲିକି ଆମେ ଡାକିଛୁ। ଆଉ ଏହି ଆଲୋଚନା ଏହି ସତ୍ସଙ୍ଗ ଆଜି ଆମର କୌଣସି ରାଜ୍ୟ ସଭା ନୁହେଁ, କୌଣସି ପ୍ରକାର ଏଠି ରାଜନୈତିକର ଭାଷଣବାଜି ନାହିଁ। ଏଠି କେମିତି ଠାକୁରଙ୍କୁ ଧରିକିରି ଗୁରୁ ଗ୍ରହଣ ପର୍ଯ୍ୟନ୍ତ କେମିତି ହୁଏ, ବା ଗୁରୁଙ୍କୁ ଗ୍ରହଣ କରିକିରି କେମିତି ମଣିଷ ଜୀବନର ପ୍ରତିଟି ସତ୍ତାର ପ୍ରତିଟି ମଣିଷ ଜୀବନରେ ଉନ୍ନତି ଆସେ, ଏବଂ ଗୁରୁଙ୍କୁ ଗ୍ରହଣ କରି ବୁଝିବାର ଯେଉଁ ମର୍ମଟା ଅଛି ଯେ ଜୀବନଟା କେମିତି ଚାଲେ ବୋଲିକି, ସେଠି ଏହି ସତ୍ସଙ୍ଗ ଆୟୋଜନ ପ୍ରତିଟି ୟଙ୍ଗ ମାସ ମାଉସୀ ସତ୍ସଙ୍ଗ ଗୋଟେ ୟଙ୍ଗ ମାସ ନେଇ ଗଠିତ। ସାରା ଭୁବନେଶ୍ୱରର ପ୍ରତିଟି ଗୁରୁ ଭାଇମାନେ ଆସୁଛନ୍ତି, ମାଆମାନେ ଆସୁଛନ୍ତି, ଏବଂ ମାଉସୀ ସତ୍ସଙ୍ଗ କେନ୍ଦ୍ର ବହୁ ଶାଖା କେନ୍ଦ୍ର ଅଛି, ଯେଉଁ ଭାଇମାନଙ୍କର ସହଯୋଗରେ ଆଜି ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଏବଂ ଆମମାନଙ୍କ ଉଦ୍ଦେଶ୍ୟ ଏହା ଯେ ପ୍ରତି ଘରେ ଘରେ ଠାକୁରଙ୍କ ବାର୍ତ୍ତା ପହଞ୍ଚୁ, ସମସ୍ତେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଆନନ୍ଦ ଉନ୍ନତିକୁ ଅନୁଭବ କରନ୍ତୁ ଗୁରୁଙ୍କୁ ଗ୍ରହଣ କରିକିରି। ଆଜି ଯେଉଁ ଗୁରୁଗ୍ରହଣ ପର୍ଯ୍ୟନ୍ତ ଅଛି, ତାକୁ ଆମେ ନ ବୁଝିପାରିକି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖରେ ପହଞ୍ଚିକରି ବିଚ୍ଛିନ୍ନ ହିସାବରେ ପହଞ୍ଚିକରି ନିଜର ସମ୍ପୂର୍ଣ୍ଣ ନିଷ୍ଠାକୁ ହରେଇକରି ଆଜି କ'ଣ କରିଛେ ନା ଭାବୁଛେ ହତାଶ ହୋଇକରି ଯେ ଆମ ପାଇଁ କିଛି ନାହିଁ ବୋଲିକି। ଭାଗ୍ୟକୁ ବଦଳକୁ ହେଲେ ଗୁରୁଙ୍କ ଗ୍ରହଣ ପର୍ଯ୍ୟନ୍ତ ଅଛି, ଏ ଗୁରୁ ପର୍ଯ୍ୟନ୍ତ କ'ଣ ତାକୁ ଅନୁଭବ କରିବାକୁ ହେଲେ ସତ୍ସଙ୍ଗ ପର୍ଯ୍ୟନ୍ତ ଅଛି, ଆଉ ଏଇ ସତ୍ସଙ୍ଗ ଆୟୋଜନ ସେଥିପାଇଁକା। ଏହି ପ୍ରକାର ସତ୍ସଙ୍ଗକୁ ଆମମାନେ ମିସ୍ ନ କରିକିରି କେମିତି ଆସିକି ପହଞ୍ଚିବା, ସତ୍ସଙ୍ଗ ଅନୁଭବ କରିବା ଏବଂ ଗୁରୁ ଗ୍ରହଣ ପର୍ଯ୍ୟନ୍ତ କେମିତି ଅନୁଭବ କରିବା, ତାକୁ ସତ୍ସଙ୍ଗ ଶିଖେଇଛି ଏଇଟା ଆସିକି ଆମକୁ ମିଳେ ଏଇଟା।